Hello friends, welcome to Kitchen Khazana. ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରାବ୍ କରିବା କଙ୍କଡ଼ା ଝୋଳର ରେସିପି ନେଇ ଆସିଛି। ଏହିପରି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠାରେ 1 କିଲୋ କଙ୍କଡ଼ା ନେଇଯାଇଛି। ତାପରେ କଙ୍କଡ଼ାକୁ ଗରମ ପାଣିରେ ପକାଇ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କଙ୍କଡ଼ାକୁ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣ ପକାଇକି ଗୋଳେଇ ଦେବା। ଏବେ ମୁଁ ଗୋଟିଏ କରେଇ ନେଇଯାଇଛି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା ଏବଂ କଙ୍କଡ଼ା ଗୁଡ଼ିକୁ ହାଲକା ଭାଜି ନେବା। କଙ୍କଡ଼ା ଗୁଡ଼ିକ ଏବେ ହାଲକା ଭାଜି ହୋଇ ଆସିଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ପୁଣି ଥରେ ସେଇ କରେଇକୁ ନେଇଯାଇଛି ଏବଂ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ତେଲ ଟିକେ ଗରମ ହେଲା ପରେ ଫୁଟଣ ପାଇଁ ଦୁଇଟି ଶୁଖିଲା ଲଙ୍କା ଓ 1 ଚାମଚ ଜିରା ପକାଇ ଦେଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଠାରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠାରେ ଅଦା ରସୁଣ ପେଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଠାରେ ଦୁଇଟି ପିଆଜକୁ ବାଟିକି ରଖିଛେ, ତାହାକୁ ଏଥିରେ ପକାଇଦେବା। ଏବେ ପିଆଜ ପେଷ୍ଟକୁ ମଧ୍ୟ ଭଲ ଭାବରେ କଷି ନେବା। ଏଠାରେ ଏବେ ମସଲା ହାଲକା କଷି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇଦେବା ଏବଂ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ମସଲା ଏବେ କଷି ହେଇ ଆସିଲାଣି। ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ ଓ ଜିରା ଆଉ ଧନିଆ ଗୁଣ୍ଡ ଅଧା ଚାମଚ ପକାଇଦେବା। ମସଲା ପକାଇ ସାରିଲା ପରେ ଏହାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଏବେ ହିଁ ମସଲାରେ ଅଧା କପ୍ ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଲିଡ୍ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଦେବା। ଏବେ ଏଠାରେ ଆମେ ଭାଜିକି ରଖିଥିବା କଙ୍କଡ଼ା ଗୁଡ଼ିକୁ ଏଥିରେ ପକାଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଏବେ ଏଠାରେ ଝୋଳ ପାଇଁ ଆମେ 2 କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଏଠାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଏବେ ଏଠାରେ ହାଲକା ଖଟାପଣ ପାଇଁ ଆମେ ଏଠାରେ 2ରୁ 3 ଚାମଚ ତେନ୍ତୁଳି ରସ ଦେଇଦେବା ଏବଂ ଭଲ ଭାବରେ ମିଶାଇଦେବା। ତେନ୍ତୁଳି ରସ ପକାଇବା ଦ୍ୱାରା ଏହାର କଲର୍ ବି ବହୁତ ଭଲ ଆସିଥାଏ ଏବଂ କଙ୍କଡ଼ା ଝୋଳର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଏବେ ଲାଷ୍ଟରେ ଆମେ ଏଠାରେ ଗରମ ମସଲା 1 ଚାମଚ ପକାଇଦେବା। ଦେଖନ୍ତୁ, ଏଠାରେ କଙ୍କଡ଼ା ଝୋଳ ବନି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଏହାର ମଜା ନେଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଜାଣିବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।